ହ୍ୟାଲୋ, ଜୟ ଜଗନ୍ନାଥ ଟୁ ଏଭ୍ରିୱାନ୍। ତ ଯେଉଁମାନେ ଆର୍ I 2023ର ସ୍କିଲ୍ ଟେଷ୍ଟ ଦେଇଥିଲେ, ତା ରେଜଲ୍ଟ ପଳେଇ ଆସିଛି। ତ ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସିଲେକ୍ଟ ହେଇଛନ୍ତି, ତ ତାଙ୍କର ଲିଷ୍ଟ ଆସିସାରିଛି। ତ ମୁଁ ଭାବିଥିଲି ମୋର ଏଇଥର ହେଇଯିବ, କିନ୍ତୁ ମୋର ହେଲାନି। ତ କଟ୍ ଅଫ୍ ଯାଇଛି କେତେ? 107। ତ ମୋର 103 ଥିଲା, କିନ୍ତୁ ଯେଉଁ ମାର୍କ ଆଡ଼୍ ହେଇଥିଲା, ସେଇଟା କାହିଁକି ଯାଏଁ ଆଡ଼୍ ହେଇନି। 100 କେତେ ଦେଖାଉଛି। ତ ଏମିତି ବି କଟ୍ ଅଫ୍ ବି କ୍ଲିଅର୍ ହେଉନଥିଲା। 103 ରହିକି 107 ଯାଇଛି କଟ୍ ଅଫ୍। ତ ମୁଁ ଏଥର ଭାବିଥିଲି ମୋର ହେଇଯିବ ବୋଲି। ଯେଉଁଟା ହଉ, ଗ୍ରୁପ୍ ସି ବି ହେନେ ବି, ଯେଉଁଟା ବି ହେଇଥିନେ ବି, କମ୍ ସାଲେରୀ ହେନେ ବି, ମୁଁ ଭାବିଥିଲି ଖସିଯିବା। କାରଣ ଘରଠୁ ଏଇଟା ବହୁତ ଦୂର ହେଇଯାଉଛି। ଘରେ ବୋଉ ବାପା ଏକୁଟିଆ ରହୁଛନ୍ତି। ବହୁତ ଡିଷ୍ଟାନ୍ସ ଏଟା ହେଇଯାଉଛି। ଜଙ୍ଗଲ ଭିତରକୁ ମାନେ କଣ୍ଟାକ୍ଟ ବି କରିପାରିବିନି, କାହା ଦେହ ପା କେତେବେଳେ ଖରାପ କ'ଣ। ସେକେଣ୍ଡ ହେଉଛି, ମୁଁ ନେଚର୍କୁ ପସନ୍ଦ କରେ, କିନ୍ତୁ ଜଙ୍ଗଲ ଭିତରେ ଯେଉଁ ପେଟ୍ରୋଲିଂ ଇଏ, ତାକୁ ମୁଁ ବହୁତ ଡରେ। କାରଣ ଆମେ ଯେବେ ଫାଷ୍ଟ ଥର ଯେଉଁ ଯାଇଥିଲୁ ଜଙ୍ଗଲକୁ ପେଟ୍ରୋଲିଂରେ, ତ ସନ୍ଧ୍ୟା ବୋଧେ 6ଟା ଖଣ୍ଡେ ହେଇଥିଲା। ଆମେ ହେଉଛି ଆମର 150 ମିଟର ଡିଷ୍ଟାନ୍ସରେ ବାଘକୁ ଦେଖିଛୁ। ମାନେ ସେ ବାଘର ଗର୍ଜନ ଏତେ ଜୋର ଥିଲା ଭାଇ, ମୁଁ ସେଦିନ ହିଁ ପୁରା ଏତେ କାନ୍ଦିଛି, ଏତେ କାନ୍ଦିଛି ସେ ଜଙ୍ଗଲ ଭିତରେ କି ମୁଁ କହିଲି, "ମୋତେ ରୁମ୍କୁ ନେଇକି ଚାଲ, ରୁମ୍କୁ ନେଇକି ଚାଲ ଭାଇ।" ଏତେ ମୁଁ ଡରିଯାଇଛି। ସେଇଦିନରୁ ମୋର ଗୋଟେ ମନରେ ଗୋଟେ ରହିଯାଇଛି। ତ ମୁଁ ଜଙ୍ଗଲ ଭିତରକୁ ଯେତେବେଳେ ପେଟ୍ରୋଲିଂ ଯାଏ, ଖଡ଼କିନା ହେବ ମାନେ ମୁଁ ଡରିଯାଏ। କାରଣ ମୁଁ କେବେ ସେମିତି କେବେ ଦେଖିନଥିଲି। ମୁଁ ମୋ ଲାଇଫ୍ରେ କେବେ ହରିଣ ବି ଦେଖିନଥିଲି କି କିଛି ଦେଖିନଥିଲି। ମୁଁ ଜଙ୍ଗଲକୁ ଆସିଲା ପରେ ଏଠି ହରିଣ ଦେଖିଛି। ଏଯାଏଁ ମୁଁ ହାତୀ ବି କେବେ ଦେଖିନି। ତ ମୋର ଏତେ ଭୟ ରହିଯାଇଛି ଜଙ୍ଗଲକୁ କି ଗଲାବେଳକୁ ଚାରିଆଡ଼େ ଦେଖୁଥିମି, କେଉଁଠି ବାଘ ଅଛି କି, କେଉଁଠି ଲେପାର୍ଡ଼ ଅଛି କି। ତ ସେଇଟା ଗୋଟେ ମୋ ମନର ଭୟ ରହିଯାଇଛି, ଯେଉଁଟା ମୁଁ କାଢ଼ିବାକୁ ଚାହିଁଲେ ବି କାଢ଼ି ପାରୁନି। ଗୋଟେ ଏମିତି ଇଏ ରହିଯାଇଛି। ତ ଭାବିଥିଲି ଏଥର ହେଇଯିବ, କିନ୍ତୁ ହେଲାନି। କାରଣ ମୋର ଜିଏସ୍ର ବହୁତ ଖରାପ ରହିଥିଲା ଆଉ ଜିଏସ୍ ହିଁ ମୋତେ ସିଲେକ୍ସନ୍ରୁ ସବୁବେଳେ ଇଏ କରୁଛି। କାରଣ ଅଲଗା ସବୁ ମୋର ଠିକ୍ ଅଛି। ମୁଁ ଏକ୍ଜାମ୍ ଟାଇମ୍ରେ ଅଲଗା ସବୁକୁ ହିଁ ଇମ୍ପ୍ରୁଭ୍ କରିବାର ଇଏ ଥିନି, ଜିଏସ୍କୁ ମୁଁ ଦେଖୁ ହିଁ ନଥିଲି। ତ ଏବେ ମୁଁ ଜିଏସ୍ ଉପରେ ଧ୍ୟାନ ଦେଉଛି, କାରଣ ମୁଁ ଭାଇ ଜାଣିସାରିଛି, ଅଲଗା ସବୁ ସିନା ମୋତେ ଏତିକି ଯାଇକି ନେଇଆସିବ, କିନ୍ତୁ ମୋତେ ସିଲେକ୍ସନ୍ ହିଁ ଜିଏସ୍ ହିଁ ଦେବ। ତ ଏଥର ବି ଯେଉଁ ଆର୍ I ଦେଇଛି, ସିଏ ବି ସେଇ ଟାଇପ୍ର ଭାଇ, କେତେବେଳେ ବି କଟିଯିବି, ସେଟା ଇଏ ନାହିଁ। ତ ମୁଁ ଏଥର ଧ୍ୟାନ ଦେବି ପିଓ ଏକ୍ଜାମ୍ ଉପରେ ଆଉ ଖାସ୍ କରିକି ଜିଏସ୍ ଉପରେ। ସେଥିପାଇଁ ମୁଁ ତ ପରମାର ସବସ୍କ୍ରିପସନ୍ ନେଇଛି। ମୁଁ ଏବେ ସେଟାରେ ବି ପଢ଼ାପଢ଼ି କରୁଛି। କିନ୍ତୁ ମୁଁ ଏଇ କିଛି ଦିନ ହେବ ବି ମୋ ମନରେ ଥିଲା ସେଟା କି କ୍ଲିଅର୍ ହେଇଯାଇପାରେ, ସେଥିପାଇଁ ପଢ଼ାପଢ଼ି ବି କରୁନଥିଲି। ଗୋଟେ ଇଏରେ ଥିଲି କି ହେଇଯାଉ, ହେଇଯିବ ବୋଧେ, ସାୟଦ ହେଇଯିବ, କିନ୍ତୁ ହେଲାନି। ଆଜି ଯେତେବେଳେ ଜାଣିନି ଆସିଛି, ବାହାରିଛି, ଲିଷ୍ଟ ବାହାରିଛି, ତ ଲିଷ୍ଟରୁ ମୁଁ ବହୁତ ଥର ମୋ ରୋଲ୍ ନମ୍ବର ଖୋଜିଛି। ରୋଲ୍ ନମ୍ବର ଯାଏଁ କ୍ରସ୍ ଚେକ୍ କରିକି ପଢ଼େଇକି, ଏଇଟା ସେଇ ଏକ୍ଜାମ୍ ରୋଲ୍ ନମ୍ବର ତ, ମୁଁ ଆର୍ I 2025ର ଦେଖୁନି ତ। ତ ବହୁତ ଖୋଜିଛି, କିନ୍ତୁ ମିଳିଲାନି। ତ ତା ପାଇଁ ବହୁତ କାନ୍ଦିଲି, କାରଣ ଗୋଟେ ଜିନିଷ ଉପରେ ଏତେ ଇଏ କରିଥିଲି ମାନେ ତ କଷ୍ଟ ହେବ। ତ ଘରେ ବି ଜଣେଇଲି, ତ କହିଲେ କିଛି ନାହିଁ, ଆଗକୁ ଏକ୍ଜାମ୍ ଅଛି। ତ ମୁଁ ବି ସେଇଆ ଭାବିଛି, କାରଣ ସବୁ ଏକ୍ଜାମ୍କୁ ଜଣେ ଏତେ ପଢ଼ିଥିବ ମାନେ ତ ସେଇଟା କଷ୍ଟ ହେବ। ବହୁତ ଜଣଙ୍କର ବି ସିଲେକ୍ସନ୍ ହେଇନାହାନ୍ତି। ତ ସେଇଟା କ'ଣ କରିପାରିବା? ପୁଣି ଥରେ ପଢ଼ିବାକୁ ପଡ଼ିବ, କାରଣ ନ କଲେ ତ ଏଇଠି ହିଁ ଇଏ ଯେଉଁଠି ଅଛନ୍ତି, ସେଇ ଜାଗାରେ ହିଁ ରହିଯାଇଥିବା। ତ ସେଥିପାଇଁ ପିଓ ପାଇଁ ପ୍ରିପାରେସନ୍ କରିବା। ଆଉ ଯେଉଁମାନଙ୍କର ତ ହେଇଛି, କଂଗ୍ରାଚୁଲେସନ୍। ଆମର ବି ଏଠି କିଛି ପିଲାଙ୍କର ହେଇଛି, ମୋର କିନ୍ତୁ ହେଲାନି। ତ ଏବେ ପିଓ ଉପରେ ଧ୍ୟାନ ଦେବା। ତ ମୁଁ ଏବେ ଗ୍ରୁପ୍ ବି ପୋଷ୍ଟ ଉପରେ ଟାର୍ଗେଟ୍ କରୁଛି। ତ ସେମିତି ମୋତେ ପଢ଼ିବାକୁ ପଡ଼ିବ କି ଏମିତି ନୁହଁ କି ଖାଲି କ୍ୟାଟାଗୋରୀ ଅନୁସାରେ କ୍ଲିଅର୍ କରିବା କି କ'ଣ। ତ ମୁଁ ଏବେ ନିଜର ସେଲ୍ଫ ଇମ୍ପ୍ରୁଭମେଣ୍ଟ ଉପରେ ବେଶୀ ଧ୍ୟାନ ଦେବି ଆଉ କେମିତି ଜିଏସ୍ର ମୋର ଭଲ କରିବା ପାଇଁ ଆଉ ତାପରେ ବି ପଢ଼ାପଢ଼ି ଉପରେ ଧ୍ୟାନ ଦେବି। ଆଉ ଅଲଗାର ବି ଏତେ ଇଂଲିଶ ବି ମୋର ଟିକେ ଖରାପ ହେଉଛି ଏକ୍ଜାମ୍ରେ। ଏଇଥର ମୋର ଇଂଲିଶର ବି ବହୁତ କ୍ୱେଶ୍ଚନ୍ ଭୁଲ ହେଇଥିଲା, ତ ସେଇଟା ହିଁ ମାଇନସ୍ ମାର୍କିଂ କଲା ଅଧିକ। ତ ତା ଉପରେ ବି ଧ୍ୟାନ ଦେବି। ଯେଉଁମାନଙ୍କୁ ହେଇଛି, ସେମାନଙ୍କୁ କଂଗ୍ରାଚୁଲେସନ୍। ଆଉ ଯେଉଁମାନଙ୍କର ହେଇନି, ତ ଭାଇ ପଢ଼, ନ ପଢ଼ିଲେ କିଛି ହେବନି। ତ thank you for watching my video. See you in the next video.